ଏମିତି ଆଗରୁ ଟିକେ ଏମିତି ଟିକେ ଟିକେ ଝମଳା ନାଁର ଟିକେ ଝମଳାରୁ ଟିକେରୁ ଆମକୁ ଆମ ଏମିତି ଯେ ଝମଳାରୁ ଆମର ବଡ଼ ବଡ଼ ଭାଇକୁ ମାରିଲା, ବଡ଼ ଭାଇକୁ ମାରିକରି ତାପରେ ଆମକୁ ମଞ୍ଜଟି ଧମକ ଦେଇଥିଲା ବୋଲିକରି ତୁମକୁ ସମସ୍ତଙ୍କୁ ମାରିଦେବି। ନା ପାଇଁ ନିର୍ମମ ହତ୍ୟା, ବିବାଦ ହୋଇଗଲା ପୁରା ପରିବାର। ସର୍ଜୁ ସିର୍ଜୁ ନାଁକୁ ନେଇ ହୋଇଥିଲା ବିବାଦ। ବଲାଙ୍ଗୀର ପାଟନାଗଡ଼ ସଂରାପଡ଼ାରେ ଘଟିଥିବା ଲୋମହର୍ଷକ ଘଟଣାରେ ବାରମ୍ବାର ସମାନ ଅଭିଯୋଗ ଆଣିଛନ୍ତି ମୃତକ ବୁଲୁ ଜାନିଙ୍କ ପରିବାର। ସାମାନ୍ୟ ପାଟି ତୁଣ୍ଡରୁ ଘଟିଛି ଏଭଳି ଜଘନ୍ୟ ହତ୍ୟାକାଣ୍ଡ। ହତ୍ୟାକାଣ୍ଡରେ ପଡ଼ୋଶୀଙ୍କ ସମ୍ପୃକ୍ତି ଅଭିଯୋଗ ଆଣିଛନ୍ତି ମୃତକ ବୁଲୁଙ୍କ ପୁଅ। ସେ କହିଛନ୍ତି ସର୍ଜୁ ସିର୍ଜୁ ନାଁକୁ ନେଇ ହୋଇଥିଲା ବିବାଦ। ପାଟି ତୁଣ୍ଡ ପରେ ପଡ଼ୋଶୀ ବାବୁଲା ପରିବାରକୁ ନିପାତ କରିବାକୁ ଦେଇଥିଲେ ଧମକ, ଆଉ ସେ ହିଁ ତାଙ୍କ ପରିବାରକୁ ନିପାତ କରିଦେଇଥିବା ଅଭିଯୋଗ ଆଣିଛନ୍ତି ମୃତ ବୁଲୁ ଜାନିଙ୍କ ପୁଅ। ଆମେ କହିଲେ ମଜାକ ମଜାକରେ କହିଥିବ, ସେଟା ନ ଜାଣିଥିଲେ ଆମ ସତରେ କରିବ। ସେମାନେ ଆସିକରି ରାତି ମୋ ମା ବାପାକୁ ମାରିଦେଲା, ଏସନ୍ ଦେଖୁଛି ପୁଲିସ ମାନେ କ'ଣ କରୁଛି, ଇନସାଫ ମିଳୁଛି କି ନା ମିଳୁଛି। ଏଇଟା ସିରିଆ ଆର୍ ସୁରିଆ ଲାଗେ, ମୋ ଝିଆରି ହେଉଛି ସିରିଆ ଆର୍ ତା ପୁଅ ହେଉଛି ସୁରିଆ, ସେ ବାବୁଲା ଜାନିର। ପୋଲିସ ଏହି ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖିଥିଲେ ମଧ୍ୟ ଏବେ ସୁଦ୍ଧା ଗିରଫଦାରୀ ହୋଇନି। ମୃତ ଦମ୍ପତି ବୁଲୁ ଜାନି ଏବଂ ଜ୍ୟୋତି ଜାନିଙ୍କ ପାଞ୍ଚ ପୁଅ ଏବଂ ତିନି ବୋହୂ ପୋଲିସକୁ ଭେଟି ନ୍ୟାୟ ଭିକ୍ଷା କରିଛନ୍ତି। ତାକୁ ଫାଶି ହେବ ସାର୍, ଯେମିତି ତାକୁ ଫାଶି ହେବ, ଏମିତି ଯେମିତି ଅନାଥ ହେଇଗଲେ ସେମାନେ ଫିର ଏମିତି ଅନାଥ ହେବ। ତାକୁ ସମସ୍ତଙ୍କୁ ଫାଶି ଦରକାର, ଯେମିତି ଆମେ ଯେମିତି ଛୁଆ ପିଲାରେ ଯେମିତି ହେବି ତାକୁ ଫିର ଏମିତି ହେବ, ତା ଝିଅ ପିଲା ସବୁ ଏମିତି ହେବ ସାର୍। ନାଇଁ ଥିଲି ଆମେ ସାର୍, ଭୁବନେଶ୍ୱରରେ ଥିଲି ଆମେ, ଖବର ପାଇଲି ଆସିଲି ରାତି ରାତିରେ ଖବର, କିଛି ଖାଇନି ପିନି ଛୁଆମାନେ କିଛି ଖାଇନି ପିନି ସବୁ ଫିକି ଦେଇଯାର ଆସିଛି ସାର୍। କିଛି କିଛି ନାଇଁଥିଲା, ଟିକେ ଟିକେ ଖାଲି ଝଗଡ଼ା ହେଇଥିଲା ଆର୍ କିଛି ହେଇଥିଲା। ତା ସବୁ ମାନେ ବବଲୁ ସିଂ, ଭୋଲା ସିଂ ବାଇଡ଼ା, ଗଙ୍ଗୁଆଙ୍ଗ ସବୁ ସବୁ ମାନେ ମିଶିକରି ସାର୍ ମାରିଛି। ବଲାଙ୍ଗୀର ପାଟନାଗଡ଼ରେ ଗୋଟିଏ ପରିବାରର ଛଅ ଜଣଙ୍କ ମୃତଦେହ ଘରୁ ଉଦ୍ଧାର ହୋଇଥିଲା। ମୃତଦେହ ପାଖରେ ପଡ଼ିଥିଲା ଡାଙ୍ଗିଆ ଫାର୍ସା। ମୃତକ ହେଲେ ବୁଲୁ ଜାନି ଓ ତାଙ୍କ ସ୍ତ୍ରୀ ଓ ତାଙ୍କ ପୁଅ ଝିଅ। ଗତ ବୁଧବାର ସକାଳୁ ଘର କବାଟ ନ ଖୋଲିବାରୁ ପଡ଼ୋଶୀଙ୍କ ସନ୍ଦେହ ହୋଇଥିଲା, ଆଉ କବାଟ ଖୋଲିବା ପରେ ଛଅ ଜଣଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା। ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିଲେ ହତ୍ୟା ସନ୍ଦେହ କରାଯାଉଥିଲେ ମଧ୍ୟ ଏବେ ସୁଦ୍ଧା ପୋଲିସ ହାତ ଖାଲି। ପାଟନାଗଡ଼ରୁ ତରୁଣ ସାହୁ, ସଦାଶିବ ସରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।